ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ସଙ୍ଗୀତ କାର୍ଯ୍ୟକ୍ରମ ବିଶ୍ୱଭାରତୀ ସଙ୍ଗୀତ ନିକେତନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ରୂପେ ଉତ୍କଳ ଆଶ୍ରମର ସମ୍ପାଦକ କୃଷ୍ଣଚନ୍ଦ୍ର ସିଂ, ଲେଖିକା ସ୍ୱର୍ଣ୍ଣପ୍ରଭା ପାଢ଼ୀ ଏବଂ କାର୍ତ୍ତିକ ପାଣିଗ୍ରାହୀ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଜୟ ପଟ୍ଟନାୟକ ଓ ସ୍ୱତନ୍ତ୍ର ଅତିଥି ରୂପେ ବିଡିଓ ଅଧ୍ୟକ୍ଷ ସୁବାସ ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଗୁରୁଶ୍ରୀ ନୀଳାଞ୍ଚଳ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ରଶ୍ମିରଞ୍ଜନ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।